ବେଳେବେଳେ ବିନା କାରଣରେ ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଥାଏ। ଯଦି ଆମକୁ କେହି କୌଣସି କଥା କହିଦେଉଛି, ତେବେ ସେହି କଥା ଆମ ମନରେ ବାରମ୍ବାର ଘୁରି ବୁଲୁଥାଏ, ଆଉ ସେହି କଥା ଭାବି ଭାବି ଆମ ଟେନସନରେ ପଡ଼ିଯାଉଥାଉ। ଏହି କାରଣରୁ ଏହାର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିଥାଏ। ତେବେ ବିନା କାରଣରେ ସୃଷ୍ଟି ହେଉଥିବା ମନର ଏହି ଟେନସନକୁ ଆମେ କେମିତି ଦୂର କରିବା, କେମିତି ଶାନ୍ତ କରିବା, ଆଉ ଏହି ଚିନ୍ତାରୁ ଆମେ ବାହାରିବା କେମିତି, ଏହି କଥାକୁ ନେଇ ଆମେ ଏକ ସୁନ୍ଦର କାହାଣୀ ଶୁଣିବା, ଯେଉଁଥିରେ ଜଣେ ସାଧୁ ବାବା ଏମିତି ଚାରିଗୋଟି ଅଭ୍ୟାସ ବିଷୟରେ କହିଛନ୍ତି, ଯାହାକୁ ଆପଣ ଆପଣଙ୍କ ଜୀବନରେ ଉପଯୋଗ କରି ଏହି ଅଶାନ୍ତ ମନକୁ ଶାନ୍ତ କରିପାରିବେ, ଆଉ ଭଲ କାମରେ ଆପଣଙ୍କ ଜୀବନ ଅତିବାହିତ କରି ଏକ ଭଲ ଜୀବନ ସହିତ ହସ ଖୁସିରେ ରହିପାରିବେ। ଏଠାରେ କୁହାଯାଇଥିବା ଏହି ଚାରିଗୋଟି ଅଭ୍ୟାସ ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେବ। ତେଣୁ ଚାଲନ୍ତୁ ବିଳମ୍ବ ନକରି ଏ କାହାଣୀକୁ ଆରମ୍ଭ କରିବା। ଥରେ ଜଣେ ସାଧୁ ଗୋଟିଏ ଗଛ ତଳେ ବସି ଧ୍ୟାନ କରୁଥିଲେ। ଏହି ସମୟରେ ଜଣେ ରାଜକୁମାର ସେହି ସାଧୁଙ୍କ ପାଖକୁ ଆସିଲେ ଏବଂ ତାକୁ ପଚାରିଲେ, ହେ ମହାତ୍ମା, ଆପଣ ସବୁବେଳେ କହୁଛନ୍ତି ଧ୍ୟାନ କର, ଧ୍ୟାନ କର, କିନ୍ତୁ ମୋ ପାଇଁ ତ ଧ୍ୟାନ କରିବା ବହୁତ ଦୂରର କଥା। ମୁଁ ତ କେବେ 5 ମିନିଟ୍ ଶାନ୍ତିରେ ଆଖି ବନ୍ଦ କରିକି ବସିପାରୁନାହିଁ। ମୋ ମନ ଏତେ ଅଶାନ୍ତ ଯେ ପ୍ରତି ମୁହୂର୍ତ୍ତରେ ସେ କିଛି ନା କିଛି ଭାବୁଥାଏ। ମୁଁ ଯେତେବେଳେ ବି ଧ୍ୟାନ କରିବାକୁ ବସିଯାଏ, ମୋ ମନରେ ବିଚାରର ଝଡ଼ ଆସିଯାଏ। ଲୋକଙ୍କ ବିଷୟରେ ଭାବି ଭାବି, ନିଜ ଜୀବନର ଅତୀତ ଘଟଣା ବିଷୟରେ ଭାବି ଭାବି, ଆଉ ନିଜ ଭବିଷ୍ୟତ ବିଷୟରେ ଭାବି ଭାବି, ଆଉ ଏମିତି କେତେ ପ୍ରକାର ଅଜବ ଘଟଣା ସବୁ ମୋ ମନରେ ଆନ୍ଦୋଳିତ ହେଉଥାଏ। ମୁଁ ଏଗୁଡ଼ିକୁ ଅଟକାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ମୁଁ ଏଗୁଡ଼ିକୁ ଅଟକାଇବା ପାଇଁ ଯେତେବେଳେ ବି ଧ୍ୟାନରେ ବସୁଛି, ସେତେବେଳେ ମୋ ମନ ଅଶାନ୍ତ ହୋଇଯାଉଛି, ଆଉ ମନରେ ଖାଲି ଇଆଡ଼ୁ ସିଆଡ଼ୁ କଥା ସବୁ ଉଠିବାରେ ଲାଗେ। ମୁଁ ଧ୍ୟାନ ଭାଙ୍ଗି ପୁଣି ବସିଯାଏ। ଏତେ ସବୁ କହିବା ପରେ ସେ ସାଧୁଆଣକୁ ଦେଖିଲେ ଓ କହିଲେ, ମହାତ୍ମା, କୃପା କରି ଆପଣ ଏ ସମସ୍ୟାର କିଛି ସମାଧାନ କୁହନ୍ତୁ। ଏହା ଶୁଣି ସାଧୁ କହିଲେ, ମୁଁ କ'ଣ ସମାଧାନ କରିପାରିବି? ତୁମେ ଟିକେ ଭାବ ଯେ ଏହି ମନ ତୁମର ଅଟେ, କିନ୍ତୁ ତୁମର ଏହି ମନ ତୁମକୁ ଆଖି ବନ୍ଦ କରିକି କିଛି ସମୟ ମଧ୍ୟ ଶାନ୍ତିରେ ବସିବାକୁ ଦେଉନାହିଁ। ତୁମେ ତୁମର ଏହି ମନକୁ କେତେ ସ୍ୱାଧୀନ କରି ରଖିଛ? ରାଜକୁମାର କହୁଛନ୍ତି, ମହାତ୍ମା, ଏ ବିଷୟରେ ମୁଁ ବହୁତ ଭାବିଛି, କିନ୍ତୁ କେବେ ବି ମୋ ମନକୁ ମୋ ଆୟତରେ ରଖିପାରୁନାହିଁ। ଏହି ସମସ୍ୟାର ସମାଧାନ କେବେ ହେଲେ ବାହାର କରିପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କ ଶରଣକୁ ଆସିଛି। ଦୟାକରି ଆପଣ କୌଣସି ରାସ୍ତା ଦେଖାନ୍ତୁ। ଏହାପରେ ସାଧୁ ମହାତ୍ମା ସେ ରାଜକୁମାରକୁ ବଡ଼ ଧ୍ୟାନର ସହିତ ଦେଖିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମକୁ ମୋ ଗୁରୁଙ୍କ ଦ୍ୱାରା କୁହାଯାଇଥିବା ଏମିତି ଚାରିଗୋଟି ଅଭ୍ୟାସ ବିଷୟରେ କହିବି, ଯାହାକୁ ଯଦି ତୁମେ ତ୍ୟାଗ କରିଦେବ, ତେବେ ତୁମର ମନ ସେହି କାମରେ ଲାଗିପାରିବ ଯାହାକୁ ତୁମେ କରିବାକୁ ଚାହିଁବ। ତୁମର ମନ କେବେ ବି ଅଶାନ୍ତ ହେବ ନାହିଁ। ଏହାପରେ ରାଜକୁମାର ବଡ଼ ଧ୍ୟାନର ସହିତ ସେ ସାଧୁଙ୍କ କଥାକୁ ଶୁଣିବାକୁ ଲାଗିଲେ। ସାଧୁ ଆରମ୍ଭ କଲେ, ପ୍ରଥମ ଅଭ୍ୟାସ ଏହା ଯେ ଅନ୍ୟର ମନକୁ ପଢ଼ିବାକୁ ଛାଡ଼ିଦିଅ। ତୁମେ ଓ ତୁମ ଭଳି ଏମିତି ବହୁତ ଲୋକ ଏବେ ଭୁଲ କରିଥାନ୍ତି କି ସେମାନେ ସବୁବେଳେ ଅନ୍ୟର ମନ କଥା ପଢ଼ିବାକୁ ଚେଷ୍ଟା କରନ୍ତି, ଯେମିତିକି ଆରେ ସେ ଲୋକଟା ମୋ ବିଷୟରେ ଏହା ଭାବୁଛି। ଆଉ ଏ ଗୋଟିଏ ଅଭ୍ୟାସ ତୁମକୁ ସବୁଠାରୁ ଅଧିକ ଚିନ୍ତା ଏବଂ ଅଶାନ୍ତି କରାଉଛି। ଅଧିକ ସମୟରେ ଲୋକମାନେ ଅନ୍ୟର କଥାକୁ ଭୁଲ ଏବଂ ନକାରାତ୍ମକ ଭାବରେ ହିଁ ପଢ଼ିଥାନ୍ତି। ଯେମିତିକି ଲୋକମାନେ ପ୍ରାୟତଃ ଏହା ଭାବିଥାନ୍ତି ଯେ ଅନ୍ୟ ଲୋକମାନେ ତାଙ୍କ ଉନ୍ନତିକୁ ସହିପାରୁନାହାନ୍ତି, ତାଙ୍କ ସଫଳତାକୁ ନେଇ ସେମାନେ ଈର୍ଷା କରୁଛନ୍ତି, ତାକୁ ନୀଚ ଭାବରେ ଦେଖୁଛନ୍ତି, ତାଙ୍କୁ କେହି ହେଲେ ପସନ୍ଦ କରୁନାହାନ୍ତି, ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି, ଆଉ ଏମିତି କେତେ ପ୍ରକାର ନକାରାତ୍ମକ କଥା ଅନ୍ୟ ପ୍ରତି ନିଜ ମନରେ ବସାଇ ଦେଇଥାନ୍ତି। ପୁଣି ସେମାନଙ୍କ ବିଷୟରେ ଭାବି ଚାଲିଥାନ୍ତି, ଆଉ ସେମାନଙ୍କ ଠାରୁ ପ୍ରତିଶୋଧ ନେବାର ଉପାୟ ସବୁ ଭାବିଥାନ୍ତି, ତାଙ୍କୁ ନୀଚା ଦେଖାଇବା ପାଇଁ ସୁଯୋଗ ଖୋଜିଥାନ୍ତି। ଆଉ ଅନ୍ୟମାନଙ୍କ ପ୍ରତି ଏହି ନକାରାତ୍ମକ ଭାବନା ତାଙ୍କୁ ବହୁତ ବଡ଼ ଦୁଃଖୀ କରିଦିଏ। ଆଉ ଏହି ଲୋକମାନେ କେବେ ହେଲେ ଶାନ୍ତି ପାଇପାରନ୍ତି ନାହିଁ। ସେଥିପାଇଁ ଅନ୍ୟ ଲୋକମାନେ କ'ଣ ଭାବୁଛନ୍ତି ତାହାର ଅନୁମାନ ଲଗାଇବା ବନ୍ଦ କରିଦିଅ। ଅନ୍ୟ ଲୋକମାନଙ୍କ ବିଚାରକୁ ପଢ଼ିବା ବନ୍ଦ କରିଦିଅ। ଯଦି ପଢ଼ିବାର ଅଛି ତେବେ ଅନ୍ୟର ବିଚାର ନୁହେଁ, ନିଜର ବିଚାରକୁ ପଢ଼ିବାକୁ ଚେଷ୍ଟା କରନ୍ତୁ କି ତୁମ ଭିତରେ ବର୍ତ୍ତମାନ କ'ଣ ଚାଲିଛି। ଆଉ ତୁମେ ନକାରାତ୍ମକ ଭାବନା, ଅଭିଯୋଗ ଏବଂ ଅନ୍ୟର ଖରାପ କରିବା ପାଇଁ ଚେଷ୍ଟା କରିବା ଭଳି ଅଭ୍ୟାସରେ ତ ପଡ଼ିଯାଏ ନା। ତେଣୁ ସର୍ବଦା ଏହି ଅଭ୍ୟାସଠାରୁ ଯେତେ ସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହାପରେ ସାଧୁ କହୁଛନ୍ତି, ଦ୍ୱିତୀୟ ଅଭ୍ୟାସ, ଯଦି ଏହା ଭାବୁଥାଅ ଯେ ଯଦି ତୁମେ ଅସଫଳ ହୋଇଗଲ ତେବେ ତୁମ ବିଷୟରେ ଲୋକମାନେ କ'ଣ ଭାବିବେ, ଆଉ ଲୋକମାନେ ମୋ ଉପରେ ହସିବେ ନାହିଁ ତ, ତେବେ ମୁଁ କହିବି ଯିଏ ହସୁଛି ତାକୁ ହସିବାକୁ ଦିଅ। ଲୋକମାନଙ୍କ ଅସଫଳତାର ହସିବା ତ ଲୋକମାନଙ୍କର ଧର୍ମ ଅଟେ। କାହିଁକିନା ଯଦି ତୁମେ ସଫଳ ହୋଇଗଲ, ତେବେ ଏମାନେ ସେହି ଲୋକ ଯେଉଁମାନେ କି ତୁମର ପ୍ରଶଂସା କରିବେ, ତୁମକୁ ନେଇ ଗର୍ବ କରିବେ ଆଉ ତୁମକୁ ବହୁତ ସମ୍ମାନ କରିବେ। ଯଦି ତୁମେ ସଫଳ ହେବା ଦ୍ୱାରା ଅନ୍ୟଠାରୁ ପ୍ରଶଂସାର ଆଶା ରଖୁଥାଅ, ତେବେ ତୁମେ ଅସଫଳତାରେ ସେମାନଙ୍କ ହସିବା ଦ୍ୱାରା ତୁମକୁ ଦୁଃଖୀ ହେବାରେ କୌଣସି ଆବଶ୍ୟକତା ନାହିଁ। ଆମ ମନୁଷ୍ୟମାନଙ୍କର ସମସ୍ୟା ଏହା ଯେ ଆମେ ଅସଫଳତାକୁ ଖରାପ ଭାବି ନେଇଥାଉ, କିନ୍ତୁ ପ୍ରକୃତରେ ଅସଫଳ ହେବା ସଫଳ ହେବା ଠାରୁ ଅଧିକ ଜରୁରୀ ଅଟେ। କାହିଁକିନା ବିନା ଅସଫଳତାରେ ସଫଳତା ପାଇଥିବା ବ୍ୟକ୍ତି ଭିତରେ ଅହଙ୍କାର ଏବଂ ଅନ୍ୟକୁ ନିଜଠାରୁ ଛୋଟ ଭାବିବାର ଭାବନା ଉତ୍ପନ୍ନ କରିଥାଏ। କିନ୍ତୁ ବାସ୍ତବରେ ଅସଫଳତା ଆମକୁ ବିନମ୍ରତା, ଧୈର୍ଯ୍ୟ ଏବଂ ଲଗାତାର ଚେଷ୍ଟା କରିବା ଶିଖାଇଥାଏ। ଏଥିପାଇଁ ଅସଫଳତାକୁ କେବେ ହେଲେ ଖରାପ ହେବ ନାହିଁ। ଯଦି ତୁମ କାର୍ଯ୍ୟରେ ଅସଫଳତା ହେବାର ସମ୍ଭାବନା ନାହିଁ, ତେବେ ଏହାର ଅର୍ଥ ହେଲା ଯେ ତୁମର ଲକ୍ଷ୍ୟକୁ ତୁମ କ୍ଷମତା ଠାରୁ ଛୋଟ ଭାବେ ଗଢ଼ିଛ। ଆଉ ଯଦି ଲୋକମାନେ ତୁମ ଉପରେ ହସୁନାହାନ୍ତି, ତୁମର ନିନ୍ଦା କରୁନାହାନ୍ତି, ତେବେ ଏହାର ଅର୍ଥ ତୁମ ଭିତରେ ଭିତରେ ମରିଯାଇଛ। ତୁମେ ତୁମର ମାନସିକତା ସୀମାଠାରୁ ବାହାରକୁ ଯାଇ କିଛି କରିବା ପାଇଁ କେବେ ହେଲେ ଚେଷ୍ଟା କରିନାହ। କାହିଁକିନା ଅସଫଳ ମଧ୍ୟ ସେ ହୋଇଥାଏ ଯିଏ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଯଦି ତୁମ ମନରେ ଅସଫଳ ହେବାର ସାହସ ନାହିଁ, ତେବେ ତୁମେ କେବେ ବି କୌଣସି ବଡ଼ ଲକ୍ଷ୍ୟ ହାସଲ କରିପାରିବ ନାହିଁ ଯାହା ତୁମେ କରିବାକୁ ଚାହୁଁଛ। ସେଥିପାଇଁ ଅସଫଳ ହେବା ଓ ଲୋକମାନଙ୍କର ହସିବାକୁ ଡରିବାକୁ ବନ୍ଦ କରିଦିଅ। ଏହାପରେ ତୃତୀୟ ଅଭ୍ୟାସ, ବିନା କାରଣରେ ସମୟ ବର୍ବାଦ କରିବା ବନ୍ଦ କରିଦିଅ। ଲୋକଙ୍କୁ ଲାଗିଥାଏ ଯେ ସେମାନେ ଯେମିତି ସେମିତି ସମୟ କାଟିଦେଲେ ଦିନ ସରିଲା, କିନ୍ତୁ ବାସ୍ତବରେ ସମୟ ତାଙ୍କୁ ପ୍ରତି ମୁହୂର୍ତ୍ତରେ କାଟିଥାଏ। ଲୋକଙ୍କ ଦ୍ୱାରା ସମୟକୁ ବ୍ୟର୍ଥ କାମରେ ବର୍ବାଦ କରିବାର କେବଳ ଗୋଟିଏ କାରଣ ହୋଇଥାଏ, ଆଉ ତାହା ହେଲା ସେମାନଙ୍କୁ ଏହା ଲାଗିଥାଏ ଯେ ସେମାନଙ୍କ ପାଖରେ ବହୁତ ସମୟ ଅଛି। କିନ୍ତୁ ବାସ୍ତବରେ ସତ୍ୟତା ଏହା ନୁହେଁ। କାହିଁକିନା ସେମାନଙ୍କ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଏହା ଲାଗୁଥିଲା ଯେ ସେମାନଙ୍କ ପାଖରେ ବହୁତ ସମୟ ଅଛି, କିନ୍ତୁ ସେମାନଙ୍କୁ ଏହା ଜଣାପଡ଼ିଲା ନାହିଁ ଯେ କେମିତି ସମୟ କଟିଗଲା ଆଉ ତାଙ୍କୁ ଡାକରା ଆସିଗଲା। ଯେ ପର୍ଯ୍ୟନ୍ତ ସେମାନେ ନିଜର ଭୁଲ ବୁଝିପାରିଲେ, ସେତେବେଳେ ସମୟ ତାଙ୍କ ହାତରୁ ଖସି ଯାଇଥିଲା। କେବଳ ରହିଯାଇଥିଲା ପଶ୍ଚାତାପ। ସାରା ଜୀବନ ବ୍ୟର୍ଥ କାମରେ ବର୍ବାଦ କରିଦେଲେ ଆଉ ଏ ଦୁନିଆରୁ ନିଜକୁ ନ ଜାଣି, ଜୀବନର ସତ୍ୟତାକୁ ନ ଜାଣି ଚାଲିଗଲେ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ ଜୀବନ ଅଛି, ତାକୁ ଭଲ କାମରେ ଲଗାଅ। ନିଜକୁ ଜାଣିବାରେ, ଲୋକଙ୍କୁ ସାହାଯ୍ୟ କରିବାରେ, ଭଲ ମାର୍ଗ ଦେଖାଇବାରେ, ମାନବତାର କଲ୍ୟାଣରେ ଲଗାଅ। ଆଉ ଦ୍ୱିତୀୟ କଥା ହେଲା, ସମୟକୁ ବର୍ବାଦ କରି ଆଜି ପର୍ଯ୍ୟନ୍ତ କେହି ହେଲେ ଖୁସି ପାଇପାରି ନାହିଁ। ହଁ, ହୋଇପାରେ ସମୟ ବିତାଇବା ଦ୍ୱାରା ତୁମେ କିଛି କ୍ଷଣର ଖୁସି ପାଇପାରିବ, କିନ୍ତୁ ଯେତେବେଳେ ତୁମର ହୋସ୍ ଆସିବ ନା, ଆଉ ତୁମେ ଦେଖିବ ଯେ ତୁମେ କେତେ ସମୟ ବର୍ବାଦ କରିଦେଇଛ, ସେତେବେଳେ ତୁମକୁ ତୁମ ନିଜ ଉପରେ କ୍ରୋଧ ଆସିବ ଆଉ ତୁମେ ପଶ୍ଚାତାପ ନିଆଁରେ ଜଳି ଉଠିବ। ପୁଣି ଏହି ପଶ୍ଚାତାପ ଭାବନା ତୁମ ମନର ଅଶାନ୍ତି ସୃଷ୍ଟି କରିଥାଏ ଆଉ ଲଗାତାର ସେହି ଭୁଲ ବିଷୟରେ ଭାବି ଚାଲିଥିବ ତୁମେ। ଆଉ କୌଣସି କାମରେ ତୁମର ମନ ଲାଗିବ ନାହିଁ ଆଉ ତୁମକୁ ସର୍ବଦା ଉଦାସ ଲାଗିବ। ଏହି ଚକ୍ର ଲଗାତାର ଚାଲିଥାଏ, ଯାହାର ଆରମ୍ଭ ହୋଇଥିଲା ସମୟ କାଟିବାରେ। ସେଥିପାଇଁ ସମୟ ବର୍ବାଦ କରିବା ବନ୍ଦ କର ଆଉ ତାହା କର ଯାହା ଜରୁରୀ ଅଟେ। ଏହାପରେ ସାଧୁ ମହାତ୍ମା କହିଲେ, ଚତୁର୍ଥ ଅଭ୍ୟାସ ଏହା ଯେ କେବେ ବି ଏହା ଭାବିବ ନାହିଁ ଯେ ମୋ ଠାରୁ ବଡ଼ ବଡ଼ ଲୋକ ଏହି କାମ ତ କରିପାରିଲେ ନାହିଁ, ଆଉ ଏ କାମକୁ ମୁଁ କେମିତି କରିପାରିବି। କିନ୍ତୁ ବାସ୍ତବରେ ଅନ୍ୟମାନଙ୍କ ସହିତ କୌଣସି ବସ୍ତୁକୁ କିମ୍ବା କୌଣସି କାମକୁ ତୁଳନା କରିବା ବ୍ୟର୍ଥ ଅଟେ। ଆଉ ଏହି ତୁଳନା କରିବା ହିଁ ଆମକୁ ବହୁତ କ୍ଷତି ପହଞ୍ଚାଇଥାଏ। ସମସ୍ତଙ୍କ ପରିସ୍ଥିତି ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କର ଭାବନା ମଧ୍ୟ ଅଲଗା ଅଟେ। କ'ଣ ହେଲା ସେଠୁ ଯଦି ସେଇ କାମ କେହି କରିପାରିଲେ ନାହିଁ? ହୋଇପାରେ ସେ କାମ ତୁମ ଦ୍ୱାରା ହୋଇପାରେ। କାହିଁକି ନା ଇତିହାସ ସେଇମାନେ ସୃଷ୍ଟି କରିଥାନ୍ତି ଯେଉଁମାନଙ୍କ ଠାରୁ କୌଣସି ଆଶା କରାଯାଇନଥାଏ। ଆଉ ହୋଇପାରେ ଯାହାକୁ ତୁମେ ବହୁତ ବଡ଼ ବୋଲି ଭାବୁଥିଲ, ଯାହାକୁ ଭାବୁଥିଲ କି ଏଇ କାମ ପାଇଁ ଏ ଲୋକଟି କେତେ ପରିଶ୍ରମ କରିନଥିବ, କିନ୍ତୁ ବାସ୍ତବରେ ଏହା ହୋଇପାରେ ଯେ ସେ ଲୋକଟି ଏ କାମ ପାଇଁ କିଛି ବି ପରିଶ୍ରମ କରିନଥାଇପାରେ, କେବଳ ପରିଶ୍ରମ କରିଥିବାର ନାଟକ କରୁଥିବ। ବାସ୍ତବରେ ବହୁତ ଲୋକ ସେତେ ପରିଶ୍ରମ କରନ୍ତି ନାହିଁ ଯେତିକି ସେମାନଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ କରିବାକୁ ପଡ଼ିଥାଏ, କିନ୍ତୁ ଅନ୍ୟମାନଙ୍କ ସାମ୍ନାରେ ଏହା ଦେଖାଇବାକୁ ଚେଷ୍ଟା କରନ୍ତି ଯେ ମୁଁ ତ ବହୁତ ପରିଶ୍ରମ କରିଥିଲି, କିନ୍ତୁ ମୋ ଭାଗ୍ୟ ହିଁ ଖରାପ ଥିଲା। ଆଉ ଏମାନେ ସେହି ଲୋକ ଯେଉଁମାନେ ଅନ୍ୟମାନଙ୍କୁ କଥା କଥାରେ କହିଥାନ୍ତି, ଯେତେବେଳେ ଏତେ ପରିଶ୍ରମ କରିକି ମୁଁ ସଫଳ ପାଇପାରିଲି ନାହିଁ, ତେବେ ତୁମେ ଏହି କାମ କେମିତି କରିପାରିବ? କିନ୍ତୁ ଭିତରେ ଭିତରେ ସେମାନେ ଏହି କଥାକୁ ନିଶ୍ଚୟ ଜାଣିଥାନ୍ତି କି ସେମାନେ କେବେ ହେଲେ ସେତିକି ଚେଷ୍ଟା କରିନାହାନ୍ତି ଯେତିକି ସେହି କାମ ପାଇଁ ତାକୁ ପରିଶ୍ରମ କରିବାର ଥିଲା। ଏହା କେବଳ ଅନ୍ୟମାନଙ୍କ ପାଖରେ ନିଜ ଇଜ୍ଜତ ବଞ୍ଚାଇବା ପାଇଁ କହିଥାନ୍ତି, କାଳେ କୌଣସି ଅନ୍ୟ ବ୍ୟକ୍ତି ତାଙ୍କଠାରୁ ଆଗେଇ ଯିବ। ସେ ତାଙ୍କର ଅଧା ଚେଷ୍ଟା କର୍ମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଆଉ ଅନ୍ୟମାନଙ୍କୁ ଡରାଇଥାନ୍ତି କି ଯେବେ ମୁଁ କରିପାରିଲି ନାହିଁ ସେ କାମକୁ, ତେବେ ତୁମେ ଏ